ଆକାଶରେ ଆକାଶରେକୁ ଦେଖ, ଆକାଶରେ ତାରା, ତାରା ମଝିରେ ଜହ୍ନ, ଜହ୍ନକୁ ଯିଏ ଦେଖିଲା ତା ଦୁନିଆ ଚମତ୍କାର। ବୁଝିବାକୁ ଚେଷ୍ଟା କର। କ'ଣ ନା ଆକାଶରେ ତାରା, ତାରା ମଝିରେ ଜହ୍ନ, এটা ବୁଝିବାକୁ ଚେଷ୍ଟା କର। এটা ମତଲବ କ'ଣ? ଆକାଶରେ ତାରା, ତାରା ମଝିରେ ଜହ୍ନ। ତମ ଭିତରେ ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟରେ ଭିତରେ ଗୋଟେ ୟୁନିକ୍ ଟ୍ୟାଲେଣ୍ଟ ଅଛି, ତମେ ଯାହା ଫ୍ୟୁଚର ବନେଇ ପାରିବ। ଏ ଟ୍ୟାଲେଣ୍ଟକୁ ଯଦି ଦେଖିଲ ତମେ ସେଟାରେ ମାଷ୍ଟର ଅଛ, ଟିକେ ମାଷ୍ଟର ଅଛ। ଟ୍ୟାଲେଣ୍ଟକୁ ଯଦି ୟୁଜ୍ କଲ, ନିଜର କ୍ୟାରିୟର ବନେଇଲ, ଗୋଲ୍ ସେଟ୍ କଲ, ସେ କ୍ୟାରିୟରରେ ଏଇଟା କ'ଣ ଜନ୍ମ ଆଇଲା। ତାକୁ ଯଦି କ୍ଲିଅର ଭାବରେ ଗୋଲ୍ ସେଟ୍ କରି ରଖିଲ, ତାପରେ କାମ କରିବାକୁ ଚେଷ୍ଟା କଲ, ତାହେଲେ ସକ୍ସେସ୍। ଜହ୍ନକୁ ଯିଏ ଦେଖିଲା ତା ଦୁନିଆ ଚମତ୍କାର। ବୁଝିପାରିଲ? ସକ୍ସେସ୍ ହେବାକୁ କେହି ଅଟକେଇ ଟ୍ୟାଲେଣ୍ଟକୁ ଜାଣିଦେଲ, କେଉଁ ଟ୍ୟାଲେଣ୍ଟରେ ମାଷ୍ଟର ଅଛ, ତାହେଲେ ଦୁନିଆର କୌଣସି ଶକ୍ତି ନାହିଁ ତୁମକୁ ଅଟକେଇ ପାରିବ। ସଫଳ ହେଇକି ରହିବ। ସ୍ୱୟଂ ଭଗବାନ ଦ ଗୁଡ୍ ଲାଇଫ୍।